ଭାଉଜ ଆପଣ ଯାତ୍ରା ଅନୁଷ୍ଠାନରେ ଥିଲେ ନା? ଆପଣ କୋଉ କୋଉ ଅନୁଷ୍ଠାନରେ କାମ କରିଥିଲେ ମନେ ପଡ଼ୁଛି? ମୁଁ ସାତସଙ୍ଗ ଅପେରାରେ ରହିଛି, ବାଣେଶ୍ୱରୀରେ କରିଛି, ତାଜପୁରରେ କରିଛି, ଆଉ ତାପରେ ମଙ୍ଗଳାନନ୍ଦାଠାରେ କରିଛି, ଆରିଣୀ ମଣ୍ଡାଠାରେ 10 ବର୍ଷ ମିସ୍ତ୍ରୀ ନିଜେ ମିସ୍ତ୍ରୀ। ଆପଣ ତାଙ୍କୁ ସାହାଯ୍ୟ କରିଥିଲେ କି ନାହିଁ? ଭାଉଜ କ'ଣ ଦେଖିବା କ'ଣ କ'ଣ ଲଗେଇଛନ୍ତି ଭାଉଜ, ବର୍ତ୍ତମାନ ଯାଉଛନ୍ତି କାକୁଡ଼ି କିମ୍ବା କ'ଣ ଅଛି ସେଥିପାଇଁ ଖୋଜିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋଷ୍ଟ ଆଙ୍କର କ୍ରିଷ୍ଣ କୁମାର। ଫ୍ରେଣ୍ଡସ୍, ମୋ ସହିତ ଅଛନ୍ତି ଅଲରାଉଣ୍ଡର ଶ୍ରୀଧର ଭାଇ, କୋଣାର୍କ ଗଣନାଟ୍ୟର ଅଭିନେତା। ଫ୍ରେଣ୍ଡସ୍, ଆଜି ଏକ ନିଆରା ବ୍ଲଗ୍ସ, ଆପଣମାନଙ୍କର ଯାତ୍ରା ଜଗତର ଜଣେ ଚର୍ଚ୍ଚିତ କଳାକାର, ଯାତ୍ରା ଜଗତର ଜଣେ ଫ୍ୟୁରିୟସ୍ ଭିଲିଆନ୍, ଖଳନାୟକ, ଆମେ ତାଙ୍କ ଘରକୁ ବୁଲିବା ପାଇଁ ଆସୁଛୁ। ସେ ଆଉ କେହି ନୁହନ୍ତି ଆଜ୍ଞା, କେତେବେଳେ ନିଜର ନେଗେଟିଭ୍ ଭୂମିକାରେ ଏତେ ମାତ୍ରାରେ ଅଡ଼ିଏନ୍ସମାନଙ୍କୁ ଯାହାକି ଆଟ୍ରାକ୍ଟ କରନ୍ତି, ଯାହାକି ତାଙ୍କ ଅଭିନୟ ଦେଖିବା ପରେ ଲୋମ ଠିଆ ହେଇଯାଏ, ତାଙ୍କ ଅଭିନୟ ଦେଖିବା ପରେ ସତରେ ମଞ୍ଚ ଉପରେ ରକ୍ତ ଗରମ ହେଇଯାଏ। ଆଜି ବୁଲିବା ପାଇଁ ଆସୁଛି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଥିବା ଜରିମୂଳ ବାସଭବନ, ଯାତ୍ରା ଜଗତର ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଲକ୍ଷ୍ମୀଧର ଭାଇ, ଲକ୍ଷ୍ମୀଧର ଭାଇଙ୍କ ବାସଭବନ ଆସନ୍ତୁ ବୁଲିବା ପାଇଁ ଯିବା। ଆମେ ଅଲରେଡ଼ି ଶ୍ରୀଧର ଭାଇ ମୁଁ ପହଞ୍ଚି ସାରିଲୁଣି ଲକ୍ଷ୍ମୀଧର ଭାଇଙ୍କର ଘର ପାଖାପାଖି ଜରିମୂଳ, ଆସନ୍ତୁ ତାଙ୍କ। ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଅଛୁ ଲକ୍ଷ୍ମୀଧର ଭାଇଙ୍କ ବାସଭବନ ସମ୍ମୁଖରେ, ରାସ୍ତା ଉପରେ ଅଛୁ, ଦେଖନ୍ତୁ ଗାଡ଼ିରେ ଅଛୁ, ଆସିକି ପହଞ୍ଚିଥିଲୁ। ଦେଖନ୍ତୁ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇ ଦେଉଛି, ହେଉଛି ତାଙ୍କ ଘର। ଦେଖନ୍ତୁ ତାଙ୍କ ଘରକୁ ଫୋକସ୍ କରିବା, ତାଙ୍କ ଘର ଆପଣମାନେ ଦେଖିପାରିଲେ ତାଙ୍କ ଘରକୁ, ସତରେ ବହୁତ ବଢ଼ିଆ ଘରଟି ହେଇଛି, CCTV କ୍ୟାମେରା ବି ଅଛି, AC ଲାଗିଛି, ସୁନ୍ଦର ବାସଭବନଟି ହେଇଛି, ଆପଣମାନଙ୍କର ଭଲ ପାଇବା ପାଇଁ ଯାହା କିଛି ସମ୍ଭବ ହେଇପାରିଛି। ଦେଖନ୍ତୁ ଶ୍ରୀଧର ଭାଇ ବର୍ତ୍ତମାନ ଯାଉଛନ୍ତି ଗେଟ୍, ତାଙ୍କର ମୁଖ୍ୟ ଦ୍ୱାର ହେଉଛି ଗେଟ୍। ଆମେ ଆସି ପହଞ୍ଚି ସାରିଲୁଣୁ ଲକ୍ଷ୍ମୀଧର ଭାଇଙ୍କ ଘରେ, ଯାତ୍ରା ଖଳନାୟକ ଲକ୍ଷ୍ମୀଧର ଭାଇ, ଦେଖନ୍ତୁ ତାଙ୍କର ମୁଖ୍ୟ ଦ୍ୱାର ଚକାଚକ ଘର ହେଇଛି। ଶ୍ରୀଧର ଭାଇ କେମିତି ହେଇଛି ଗେଟ୍? ଆସନ୍ତୁ ବୁଲିବାକୁ ଯିବା ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଆପଣମାନଙ୍କର ଅତି ପ୍ରିୟ ଲକ୍ଷ୍ମୀଧର ଭାଇଙ୍କ ବାସଭବନକୁ। ଫ୍ରେଣ୍ଡ, ଶ୍ରୀଧର ଭାଇ ମୁଁ ଆସୁଛୁ, ଦେଖିବା ଘରେ କିଏ କିଏ ଅଛନ୍ତି। ଦେଖନ୍ତୁ ଘରକୁ ରାସ୍ତା ହୁଏ, ଦେଖନ୍ତୁ ଲକ୍ଷ୍ମୀଧର ଭାଇ କେତେ ସୁନ୍ଦର ଭାବେ ସଜେଇଛନ୍ତି ନା କ'ଣ? ଏଠି କ'ଣ ସବୁ ଚାଷ କରୁଛନ୍ତି ନା କ'ଣ? ପନିପରିବା ସବୁ କିଛି ଲଗେଇଛନ୍ତି, ସବୁ ପ୍ରକାର ପନିପରିବା ତ ଲାଗିଛି ଆଉ। ତାଙ୍କ ଘରେ ଏଣ୍ଟ୍ରି କରିବା ପୂର୍ବରୁ ଇଏ ହେଉଛି ତାଙ୍କର ବାଡ଼ିରେ ସବୁ ପନିପରିବା କେତେ ଲଗେଇଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ବହୁତ ଭଲ ପରିବେଶଟି ହେଇଛି। ଏ ହେଉଛି ଲକ୍ଷ୍ମୀଧର ଭାଇଙ୍କର ପୋଖରୀ, ଏଠି ସେ ମାଛ ଚାଷ କରନ୍ତି। ଶ୍ରୀଧର ଭାଇ ଇଏ ତାଙ୍କର ମୁଖ୍ୟ ଦ୍ୱାର ନା? ଆମେ ଖୋଜୁଛନ୍ତି ବର୍ତ୍ତମାନ ଲକ୍ଷ୍ମୀଧର ଭାଇ ତ କ୍ୟାମ୍ପରେ ଅଛନ୍ତି, ରାଜଧାନୀ ଅପେରାରେ ଅଛନ୍ତି, ବର୍ତ୍ତମାନ ଭାଉଜ ଗଲେ କୁଆଡ଼େ? ଆମେ ଗ୍ରାଉଣ୍ଡ ଫ୍ଲୋର୍ରେ ଅଛୁ, ଏଠି ଉପରକୁ ଯିବାକୁ ରାସ୍ତା ଅଛି। ଥଣ୍ଡା ଲାଗୁଛି, ବହୁତ ପବନ ବହୁଛି, ବଡ଼ ଫ୍ରିଜ୍, ହେଉଛି ଗୋଟେ ବେଡ୍ରୁମ୍, ଦେଖନ୍ତୁ ନିରୁପମା ନାୟକ, ଏହା ଗୋଟିଏ ରୁମ୍, ଷ୍ଟୋର୍ ରୁମ୍, ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର ହେଇଛି ଠାକୁରଙ୍କ ଘର, ଦେଖନ୍ତୁ ଭଗବାନଙ୍କ ମୂର୍ତ୍ତି ଅଛି ଠାକୁର ଘର, ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି। ଦେଖନ୍ତୁ ଏହା ଗୋଟେ ବେଡ୍ରୁମ୍, ଦେଖନ୍ତୁ ଟେଡି,
ସମ୍ମାନପତ୍ର ଗୌଡ଼ପଡ଼ା ବଜାର ମାହାଙ୍ଗା କଟକ ଲକ୍ଷ୍ମୀଧର ନାୟକ ବରିଷ୍ଠ ଖଳନାୟକ ଆପଣମାନେ ଦେଖିପାରୁଥିବେ ତାଙ୍କର ମାନପତ୍ର ଆମେ ଯିବା ଉପରକୁ ଟିକେ ଫ୍ରେଣ୍ଡସ୍ ଲକ୍ଷ୍ମୀଧର ଭାଇଙ୍କର କୁକୁର ଦେଖନ୍ତୁ ଭାଉଜ ଇଏ କେଉଁ କୁକୁର ଦେଶୀ ଦେଶୀ ବିଦେଶୀ ମିକ୍ସ ବର୍ତ୍ତମାନ ଭାଉଜ ତାକୁ ବୁଲିବା ପାଇଁ ନେଇଥିଲେ ତ ଭୟ ଲାଗୁଛି ଟିକେ କୁକୁର ପାଖକୁ ଯିବା ପାଇଁ ବର୍ତ୍ତମାନ ଉପରକୁ ଏଣ୍ଟ୍ରି କଲେ ହେଉଛି କୁକୁର ଫ୍ଲୋର ବିଶାଳ କାୟ ରୁମ୍ ଏଠି ରୁମ୍ରେ କେହି ରହିନାହାନ୍ତି ବୋଧେ ଦେଖନ୍ତୁ ଭାଉଜ ଆମକୁ ଗାଇଡ୍ କରୁଛନ୍ତି ଦେଖନ୍ତୁ ସିଲିଂ କେତେ ଷ୍ଟାଇଲ୍ ହେଇଛି ସିଲିଂ ଭାଉଜ ଏଇସବୁ ରୁମ୍ କ'ଣ ଭଡ଼ାକୁ ଦେବେ କି ଭଡ଼ା ପାଇଁ ନା ଭଡ଼ା ପାଇଁ ଚାଲିଛି ଏଠି ଆଉ ଗୋଟେ ରୁମ୍ ହଁ ନିହାତି ସିଲିଂ ବହୁତ ଆଉ ଗୋଟେ କିଚେନ୍ ମୂଷା ଭାଉଜଙ୍କର ମୂଷାକୁ ଟିକେ ଦେଖିଦେବା ଭାଉଜଙ୍କର ମୂଷା ଦେଖନ୍ତୁ ଫ୍ରେଣ୍ଡସ୍ ଭାଉଜ ସିଏ ଆଟାକ୍ କରିବନି ତ ଭାଉଜ କେତେ କିଲୋମିଟର ହବ ଜରିମୂଳରୁ ଭାଉଜ ଆପଣ ଯାତ୍ରା ଅନୁଷ୍ଠାନରେ ଥିଲେ ନା ଆପଣ କୋଉ କୋଉ ଅନୁଷ୍ଠାନରେ କାମ କରିଥିଲେ ମନେ ପଡ଼ୁଛି ମୁଁ ସାତ ସଂଘପଡ଼ାରେ କରିଛି ବାଣେଶ୍ୱରୀରେ କରିଛି ତାରପୁରରେ କରିଛି ଆଉ ତାପରେ ମଙ୍ଗଳାନନ୍ଦାରେ କରିଛି ତାରିଣୀ କଣ୍ଡାକରୁ ଦଶ ବର୍ଷ ଗଲା ପରେ ଯାତ୍ରା କରିଛି ଭାଇଙ୍କ ସାଙ୍ଗରେ ଆପଣଙ୍କର କୋଉ ଅନୁଷ୍ଠାନରେ ଭେଟ ହୋଇଥିଲା ଆଉ ବାହାଘର କୋଉ ଅନୁଷ୍ଠାନରେ ହୋଇଥିଲା ମଙ୍ଗଳା ଗଣନାଟ୍ୟ ସେ କୋଉଠିକାର ଯାତ୍ରା ଅନୁଷ୍ଠାନ ଥିଲା ଏଇ ମଙ୍ଗଳାଗର ମାନେ ଏଇ ଜରିମୂଳର ମଙ୍ଗଳାଗର ସବୁ ନାଟକ କେସେଟ୍ ହେଇଛି ବର୍ତ୍ତମାନ ଟିଭିରେ ବି ୟୁଟ୍ୟୁବରେ କିଛି ଆସୁଛି କି କିଛି ଆସୁନି ତଥାପି ଆପଣଙ୍କର କୋଉ ଗୋଟିଏ ନାଟକ କୁହନ୍ତୁ ଯାହାକି ସକ୍ସେସ୍ ହେଇଛି ନାଟକ ବହୁତ ବଢିଆ ବଢିଆ ନାଟକ ଆମେ ବି ନାଁ ଶୁଣିଛୁ ଆମେ ବି ଯାତ୍ରାକୁ ଆସିନଥିଲୁ କିନ୍ତୁ ବର୍ତ୍ତମାନ ଆପଣ ଜଣେ ଯାତ୍ରା ଅଭିନେତ୍ରୀରୁ ଘରୋଇ ପୁରା ଘର କରୋନା କରୁଛନ୍ତି ଘରର ଗୃହଲକ୍ଷ୍ମୀ ପାଲଟି ଯାଇଛନ୍ତି ମଞ୍ଚକୁ ମିସ୍ କରନ୍ତିନି ସତରେ ମିସ୍ କରନ୍ତି ତଥାପି ପରିବାର ଜଞ୍ଜାଳ ଭିତରେ ବର୍ତ୍ତମାନ ଝିଅମାନେ କୋଉଠି ଅଛନ୍ତି ଉଭୟ ଭୁବନେଶ୍ୱର ରହିକି କୁରକୁରରେ ପାଠ ପଢୁଛନ୍ତି ଠିକ ଅଛି ଦୁଇ ଜଣଙ୍କ ନାଁ କ'ଣ ରାଣୀ ନାୟକ ତୋରା ନାୟକ ଆଉ ଭାଇ ବର୍ତ୍ତମାନ ଅଛନ୍ତି ରାଜଧାନୀ ଅପେରାରେ ତାଙ୍କ ପାର୍ଟି ବର୍ତ୍ତମାନ କୋଉଠି ପଡ଼ିଛି ଭଦ୍ରକ କେତେବେଳେ ଆପଣଙ୍କର ଯାତ୍ରା ଅନୁଷ୍ଠାନକୁ ଯିବା ପାଇଁ ଇଚ୍ଛା ହଉନି କି ଭବିଷ୍ୟତରେ ନା ଆଉ ଯିବେନି ଯାହା ଲାଗୁଛି ଯାହା ହଉ ଏଇ ଯେଉଁ ଘର କରୁଛନ୍ତି ଏଇ ଘର କେତେ ବର୍ଷ ହେଲା ବୋଝ ଅଢ଼େଇ ବର୍ଷ ହେଲା ଅଠର ବର୍ଷ ତଳର ଘର ତିଆରି କରିସାରିବା ପରେ ଉପର ଘର ବର୍ତ୍ତମାନ ତିଆରି କଲେ ନିଜେ ମିସ୍ତ୍ରୀ ଆପଣ ତାଙ୍କୁ ସାହାଯ୍ୟ କରିଥିଲେ କି ନାହିଁ ଦେଖନ୍ତୁ ଆକ୍ଚୁଆଲି ଜଣେ ଅଭିନେତ୍ରୀର ହୃଦୟ ଥାଏ ଅଭିନେତ୍ରୀ ମାନେ କଳାକାରଙ୍କୁ କେତେ ସୁନ୍ଦର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କଲେ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରିଲେ ସଜାଡ଼ି ଦେଇଛନ୍ତି ଶ୍ରୀଧର ଭାଇ ଘର ତ ପୁରା ଏକଦମ ମାଇଣ୍ଡ ବ୍ଲୋଇଙ୍ଗ ମୋର ପୁରା ଏକଦମ ପସନ୍ଦ ଆମେ ଦୈତାରୀ ନନାଙ୍କ ଘର ପରେ ବର୍ତ୍ତମାନ ଆସିଲେ ଲକ୍ଷ୍ମୀଧର ଭାଇ ଜଣେ ବ୍ରାଣ୍ଡେଡ୍ ଆର୍ଟିଷ୍ଟଙ୍କ ଘରକୁ ତ କେମିତି ଫିଲ୍ ହେଉଛି ବହୁତ ବଢ଼ିଆ ମୋତେ ବି ବହୁତ ଖୁସି ଲାଗୁଛି ସତରେ ତାଙ୍କ କୁକୁରଠୁ ଆରମ୍ଭ କରିକି ତାଙ୍କ ଘରର ଆଭ୍ୟନ୍ତରଣ ଆମେ ସବୁକିଛି ଏଇଠୁ ଯେ ଦେଖିପାରିଲେ ବହୁତ ସୁନ୍ଦର ଯେତେବେଳେ ଆପଣ ଆସିଥିଲେ ଏକା ଆସିଥିଲେ ନା ମ୍ୟାଡ଼ାମ୍କୁ ନେଇକି ଆସିଥିଲେ ସରୋଜିନୀ ମ୍ୟାଡ଼ାମ୍ରୁ ଆପଣ ଦୁଇ ଜଣ ଆସିଥିଲେ ଫ୍ରେଣ୍ଡ ଶ୍ରୀଧର ସରୋଜିନୀ ଯୋଡ଼ି କଥା ଆପଣମାନେ ଜାଣିଥିବେ ଯାତ୍ରା ଜଗତର ଅପୂର୍ବ ଯୋଡ଼ି ଆଜି ଭିତରକନିକା ଯିବା ବାଟରେ ଆମେ ଟିକେ ପଳେଇ ଆସିଲୁ ଇଚ୍ଛା କଲୁ ଲକ୍ଷ୍ମୀଧର ଭାଇଙ୍କ ଘରକୁ ଟିକେ ବୁଲିବୁ ଏପଟେ ସବୁ ବାଥରୁମ୍ ସିଷ୍ଟମ୍ କରିଛନ୍ତି ଘର ଭିତରେ ଦେଖନ୍ତୁ ଏପଟେ ଇଣ୍ଟେରିୟର ବାଥରୁମ୍ ଇଏ ହେଉଛି ଆଉ ଗୋଟେ ରୁମ୍ ଆଉ ଗୋଟେ ରୁମ୍ ଫ୍ରେଣ୍ଡସ୍ ଆପଣ ଦେଖିପାରିଲେ ଭାଉଜ ଟୋଟାଲ୍ ଉପରେ କେତେଟା ରୁମ୍ ଅଛି ପାଞ୍ଚଟି ବେଡ଼ରୁମ୍ ପାଞ୍ଚଟି ରୁମ୍ ଯଦି କିଏ ରେଣ୍ଟରେ ରହନ୍ତି ଭଡ଼ାରେ ଯେଉଁ ରହିବେ କେତୋଟି ଫ୍ୟାମିଲି ଚଳିପାରିବେ
ଆମେ ଛାତ ଉପରେ ପଳେଇ ଆସିଲୁ, ଏ ହେଉଛି ଛାତ ଉପରେ ଆମେ ଶୁଣୁଛୁ। ଆଜି ଭାଉଜ ଆମକୁ ବୁଲି ବୁଲି ରୁମ୍ ଦେଖାଉଛନ୍ତି। ଶ୍ରୀଧର ଭାଇ, ଭାଉଜ ମୁଁ, ଲକ୍ଷ୍ମେନ୍ଦ୍ର ଭାଇ ନାହାନ୍ତି, ପାର୍ଟିରେ ଅଛନ୍ତି, ସେ ରୁମ୍ରେ ନାହାନ୍ତି, ଘରେ ନାହାନ୍ତି, ସେ ବହୁତ ଦୂରରେ ଅଛନ୍ତି, ଭଦ୍ରକରେ ତାଙ୍କ ପାର୍ଟି ପଡ଼ିଛି। ଭାଇ ଜାଲ ପକେଇ ମାଛ ଧରନ୍ତୁ, ମାଛ ଧରିବେ କିନ୍ତୁ ଖାଇବେ ନାହିଁ, ଛୁଆର ମୁଁ ଦାନା ଦେଇକି ରଖୁଛି, ମୁଁ ତାକୁ ଖାଇବି, ମାର୍କେଟରୁ ଆସିବ ମାଛ। ଭାଇ ମାଛ ଚାଷ କରନ୍ତି କିନ୍ତୁ ମାଛ ସେଇ ମାଛ ବିକ୍ରି କରିକି ମାଛ କିଣିକି ଆଣିକି ଖାଆନ୍ତି। ବାପା ଅଛନ୍ତି, ସେମାନେ ଚାରି ଭାଇ। ଭାଇଙ୍କର ନମ୍ବର କେତେ? ତିନି ନମ୍ବର। ଚାଷ କାମ କରନ୍ତି ମଝିଆ ଭାଇ, ଆଉ ବଡ଼ ଯିଏ ସିଏ କଣ୍ଟ୍ରାକ୍ଟ କରନ୍ତି, ଆଉ ସାନ ଯିଏ ହୋଟେଲରେ ରାନ୍ଧି ଦେଇଛନ୍ତି। ଆପଣଙ୍କ ଘର କେଉଁଠି ଭାଉଜ? ଢେଙ୍କାନାଳ। ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି? ସାତ ଭଉଣୀ। ଆପଣ କେତେ ନମ୍ବର? ଦୁଇ ନମ୍ବର। ଯାତ୍ରାକୁ ଆପଣ କେମିତି ଏଣ୍ଟ୍ରି କରିଥିଲେ? ପ୍ରତି ବହୁତ ଇଚ୍ଛା ଥିଲା, ମାନେ ମୁଁ ଡ୍ରାମା ଫ୍ରାମା ବି କରୁଥିଲି ସ୍କୁଲରେ, ମାନେ ଟେନ୍ଥ ପଢ଼ୁଥିଲି, ମାନେ ଯାତ୍ରା ପାର୍ଟି ପଡ଼ିଥିଲା ଆମ ଖଜିରିଆ ଗୋଟାରେ, ସେଠୁ ମୁଁ ପଳେଇ ଆସିଲି। ବର୍ତ୍ତମାନ ଢେଙ୍କାନାଳ ଝିଅ, କେନ୍ଦ୍ରାପଡ଼ା ବୋହୂ, ଭିତରକନିକା ପାଖରେ ଆପଣ ଅଛନ୍ତି। ଭିତରକନିକା ହେଉଛି ଆମ ୱାର୍ଲଡ ଫେମସ୍ ଗୋଟେ ଜାତୀୟ ଉଦ୍ୟାନ, ଯାହାକି ଆମ ଓଡ଼ିଶାର ଗର୍ବ ଆଉ ଗୌରବର ଜାଗା। କେମିତି ଖୁସି ଲାଗୁଛି ସେଇ ପାଖରେ ଆପଣ ରହିକି? କେବେ କେବେ ବୁଲିବା ପାଇଁ ଯାଆନ୍ତି କି? ପ୍ରାୟ ସମୟରେ ବୁଲିବା ଏମିତି ଭାଇ ଆସିବା ପରେ କେବେ କେବେ ଛୁଟି? ଭିତରକନିକା ଡୋନୁ କାକୁଡ଼ି, ଏଇ କ୍ରିଷ୍ଣା କାକୁଡ଼ି ଖାଇବାର ବ୍ୟସ୍ତ, ବାଡ଼ିରୁ ତୋଳିକି ଖାଇଗଲାଣି। କାକୁଡ଼ି ଖାଇଲଟି? ମୁଁ କାକୁଡ଼ି ଖାଇଛି, ତମେ ଖାଅ। ବାଡ଼ି କାକୁଡ଼ି ଆଉ ଟେଷ୍ଟ ଲାଗନ୍ତାନି। ବର୍ତ୍ତମାନ ପିଜୁଳି ବିଛା ହବ, କେତେ ବଡ଼ ପିଜୁଳି ଦେଖାଯାଉ, କେତେ ବିଛେଇବା, ଯାଇଛନ୍ତି ଆଙ୍କୁଡ଼ା ଆଣିବାକୁ। ଫ୍ରେଣ୍ଡସ୍, ଏମିତି ଯାତ୍ରା ଜଗତର ବ୍ଲଗ୍ସ ଦେଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଗକୁ ନିଶ୍ଚିତ ଭାବେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ, ତ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଫଲୋ କରିଥାନ୍ତୁ। ଯାତ୍ରା ଜଗତର ବ୍ଲଗ୍ ମାନେ ବିଛଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ପିଜୁଳି, ବର୍ତ୍ତମାନ ଆକୁ ଧୋଇକି ଖାଇବା। ଶ୍ରୀଧର ଭାଇ, ପିଜୁଳି ବହୁତ ବଢ଼ିଆ ହେଇଥିବ, ଧୋଇଲା ପରେ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନାଲୁ, ଲକ୍ଷ୍ମୀନ୍ଦ୍ର ଭାଇଙ୍କ କୁକୁର, ଦେଖନ୍ତୁ ସେ ଲାଙ୍ଗୁଡ଼ ହଲଉଛି, ଦେଶୀ ବିଦେଶୀ ମିକ୍ସ ନାଲୁ। ଇଏ ହେଉଛି ତାଙ୍କ ଘର ପାଖରେ ଦୁଇ ସାଇଡ୍ ଦୁଇଟି କ୍ୟାମେରା ଲାଗିଛି, CCTV କ୍ୟାମେରା, ଏବଂ ଏଇ ଯେଉଁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମୁଖ୍ୟ ଦ୍ୱାର ମେନ୍ ଗେଟ୍ ପାଖରେ ମଧ୍ୟ CCTV କ୍ୟାମେରା ଲାଗିଛି, ଯେହେତୁ ରାସ୍ତା ପାର୍ଶ୍ୱରେ ଘରଟି ହେଇଛି, ସେଥିପାଇଁ ସୁରକ୍ଷା ପାଇଁ CCTV ଫୁଟେଜ୍ର ବ୍ୟବସ୍ଥା କରାଯାଇଛି, ଅତି ସୁନ୍ଦର ଘରଟି ହେଇଛି। ଶ୍ରୀଧର ଭାଇ, ଆମେ ସବୁ ଘର ବୁଲିଲେ କେମିତି ଲାଗିଲା? ବହୁତ ବଢ଼ିଆ ଘର ହେଇଛି, ଦେଖିବା ପାଇଁ ପୁରା ଲୁକିଂ ହେଇଛି ଘରଟା, ଗେଟ୍ ବି ଲୁକିଂ ହେଇଛି, ଆଉ ଏ ତଳ ବି ପ୍ଲାଷ୍ଟର କେମିତି ସବୁ ଲାଗିଛି, ଟାଇଲ୍ସ ଟାଇପ୍ର ଗୋଟେ ଲାଗିଛି। ନାଇଁ, ମୋତେ ଲାଗିଲା ଯେମିତି ଗୋଟେ ପାର୍କ, ଆମେ ଏଣ୍ଟ୍ରି କଲେ ଗୋଟେ ପାର୍କ ଭିତରକୁ ବୁଲିବାକୁ ଆମେ ଯେମିତି ଯାଉଛନ୍ତି। ଏଇ ଯେଉଁ ପ୍ଲେଟ୍ ଦେଖିକି ସୁନ୍ଦର ହେଇଛି, ନାଇଁ ଯେଉଁ ମାର୍ବଲ ବି ହେଇଛି, ବହୁତ ଭଲ କାମ ହେଇଛି, ମିସ୍ତ୍ରୀ ଭଲ କାମ ହେଇଛି, ଆଉ ଲାଟ୍ରିନ୍ ସବୁଆଡ଼େ, ଲାଟ୍ରିନ୍ ବାଥରୁମ୍ ସବୁଆଡ଼େ ମାର୍ବଲ। ଘରଟି କେମିତି ଲାଗିଲା, ତାଙ୍କ ବାସଭବନ ଆପଣମାନଙ୍କ ମନକୁ କେତେ ମାତ୍ରାରେ ଛୁଇଁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ, ନମସ୍କାର, ଜୟ ଜଗନ୍ନାଥ।